ଆପଣମାନେ ସମସ୍ତେ ନିର୍ଜଳା ଏକାଦଶୀ ବ୍ରତ କରୁଛନ୍ତି, କିନ୍ତୁ ଏହି ବ୍ରତର ମହିମା ପଢ଼ୁନାହାନ୍ତି କି କାହାକୁ ଶୁଣୁନାହାନ୍ତି, ଯାହାଦ୍ୱାରା କି ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରିବେ ନାହିଁ। ଯଦି ମହିମା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଦ୍ୱାପର ଯୁଗ ହୋଇଥାଏ, ସେଇ ଯୁଗରେ ପଞ୍ଚୁ ପାଣ୍ଡବ ଥାଆନ୍ତି। ତ ପଞ୍ଚୁ ପାଣ୍ଡବଙ୍କ ଭିତରେ ଦ୍ୱିତୀୟ ପାଣ୍ଡବ ଥାଆନ୍ତି ଭୀମସେନ, ତାଙ୍କର ନାମ ହେଉଛି ବୃକୋଦର। ତ ଭୀମସେନଙ୍କୁ ଛାଡ଼ିକି ଆଉ ଚାରି ଭାଇ ଆଉ ତାଙ୍କ ମାତା କୁନ୍ତି ଏବଂ ସ୍ତ୍ରୀ ଦ୍ରୌପଦୀ, ଇଏ ସମସ୍ତେ ବର୍ଷକରେ 24ଟି ଏକାଦଶୀ ଶ୍ରଦ୍ଧା ନିଷ୍ଠାପର ସହିତ ପାଳନ କରନ୍ତି ଆଉ ପାପରୁ ମୁକ୍ତି ହୋଇ ପୁଣ୍ୟ ଅର୍ଜନ କରନ୍ତି। ତ ସିଏ ଭୀମସେନ ମନ ଦୁଃଖ କରି କହିଲେ, "ତମେ ସମସ୍ତେ ପାପମୁକ୍ତ ହେଉଛ, ମୁଁ କିନ୍ତୁ ହେଇପାରୁନି। କାହିଁକି ନା ମୁଁ ଭୋକର ଜ୍ୱାଳା ସହିପାରୁନି।" ତ ଏଇ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ୟାର ସମାଧାନ ପାଇଁ ବତେଇ ଦେଲେ, "ତୁମେ ଯାଅ ମୁନି ବେଦବ୍ୟାସଙ୍କ ପାଖକୁ।" ତାପରେ ସମସ୍ତେ ଗଲେ ମୁନି ବେଦବ୍ୟାସଙ୍କ ପାଖକୁ। ମୁନି ବେଦବ୍ୟାସ କହିଲେ, "ଆଚ୍ଛା, ଠିକ୍ ଅଛି, ତୁମ ସମସ୍ୟାର ମୁଁ ସମାଧାନ କରୁଛି। ତୁମେ ବି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛ?" ତ ଭୀମସେନ କହିଲେ, "ହଁ, କାରଣ ମୋ ଉଦରରେ ଗୋଟିଏ ବୃକ ନାମକ ଅଗ୍ନି ଅଛି, ଯାହା ସଦାବେଳ ପାଇଁ ପ୍ରଜ୍ୱଳିତ ହେଉଛି ବହୁ ମାତ୍ରାରେ। ତ ମୁଁ ଭୋକର ଜ୍ୱାଳା ସହିପାରିବି ନାହିଁ। ତେଣୁକରି ଏମିତି ଉପାୟ କର, ଯାହାକି ମୁଁ ବି ଏକାଦଶୀ ବ୍ରତ ପାଳନ କରିବି ଆଉ ପୁଣ୍ୟ ଅର୍ଜନ କରିବି।" ତାପରେ ବେଦବ୍ୟାସ ମୁନି କହିଲେ ଯେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ନିର୍ଜଳା ଏକାଦଶୀ, ଏହି ବ୍ରତକୁ ଯଦି ବିନା ଜଳ ଦ୍ୱାରା ତୁମେ ଶ୍ରଦ୍ଧା ନିଷ୍ଠାପର ସହିତ ପାଳନ କରିବ, ତାହେଲେ ତୁମେ 24 ଏକାଦଶୀ ବ୍ରତର ଯେଉଁ ଫଳ ଅଛି, ତାହା ଗୋଟିଏ ଏକାଦଶୀରେ ପାଇପାରିବ। ତ ଭୀମସେନ ଚିନ୍ତା କରି କହିଲା, "ଆଜ୍ଞା, ମୁଁ ଏଇ ବ୍ରତ କରିବି।" ତାପରେ ଭୀମସେନ ଶ୍ରଦ୍ଧା ନିଷ୍ଠାପର ସହିତ ଏଇ ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ, ସମସ୍ତ ପାପରୁ ମୁକ୍ତି ହେଲେ ଆଉ ପୁଣ୍ୟ ଅର୍ଜନ କଲେ। ସେଇ ଦିନଠାରୁ ଏହି ବ୍ରତକୁ ପାଣ୍ଡବ ଏକାଦଶୀ ବା ଭୀମସେନୀ ଏକାଦଶୀ ବୋଲି କୁହାଗଲା। ତ ଆପଣମାନେ ବି ଏହି ବ୍ରତ କରନ୍ତୁ। ସମ୍ପୂର୍ଣ୍ଣ 24 ଏକାଦଶୀର ଯାହା ବି ଭୁଲ ଅଛି, ସମାଧାନ କରନ୍ତୁ, ସଂଶୋଧନ କରନ୍ତୁ ଆଉ ଭଗବାନଙ୍କର ଶ୍ରଦ୍ଧା ଭକ୍ତି, ଶୁଦ୍ଧ ଭକ୍ତି ଏବଂ ବୈକୁଣ୍ଠ ଧାମ ପ୍ରାପ୍ତ କରନ୍ତୁ। ରାଧେ ରାଧେ। ଆପଣମାନେ ସମସ୍ତେ ନିର୍ଜଳା ଏକାଦଶୀ ବ୍ରତ କରୁଛନ୍ତି, କିନ୍ତୁ ଏହି ବ୍ରତର ମହିମା ପଢ଼ୁନାହାନ୍ତି କି କାହାକୁ ଶୁଣୁନାହାନ୍ତି, ଯାହାଦ୍ୱାରା କି ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରିବେ ନାହିଁ। ଯଦି ମହିମା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଦ୍ୱାପର ଯୁଗ ହୋଇଥାଏ, ସେଇ ଯୁଗରେ ପଞ୍ଚୁ ପାଣ୍ଡବ ଥାଆନ୍ତି। ତ ପଞ୍ଚୁ ପାଣ୍ଡବଙ୍କ ଭିତରେ ଦ୍ୱିତୀୟ ପାଣ୍ଡବ ଥାଆନ୍ତି ଭୀମସେନ, ତାଙ୍କର ନାମ ହେଉଛି ବୃକୋଦର। ତ ଭୀମସେନଙ୍କୁ ଛାଡ଼ିକି ଆଉ ଚାରି ଭାଇ ଆଉ ତାଙ୍କ ମାତା କୁନ୍ତି ଏବଂ ସ୍ତ୍ରୀ ଦ୍ରୌପଦୀ, ଇଏ ସମସ୍ତେ ବର୍ଷକରେ